ପାଞ୍ଚ ବର୍ଷ ଅପରାଜିତା ଷଡ଼ଙ୍ଗୀ ଏମ୍ପି ଥିଲା ଭିତରେ ପାଞ୍ଚ ପଞ୍ଚା ପଚିଶ ପଚିଶ କୋଟି ଟଙ୍କା ତାଙ୍କର ହେଉଛି ଏମ୍ପି ଲ୍ୟାଣ୍ଡ। ସେ ପଇସା ଖର୍ଚ୍ଚ କଲେ କେଉଁଠି? ସେ ବାବଦରେ ଲୋକ ପ୍ରଶ୍ନ ପଚାରିବେ, ଲୋକ ପ୍ରଶ୍ନ ପଚାରିବେ। ଆଜି ଆପଣ ଦେଖନ୍ତୁ, ଲୋକ କଟକରୁ ଭୁବନେଶ୍ୱର ଯଦି କୌଣସି ଆମ୍ବୁଲାନ୍ସ ଆସେ, ସେ ଆମ୍ବୁଲାନ୍ସ ହଂସପାଳ ଛକରେ କୋଡ଼ିଏ ମିନିଟ୍ ଅପେକ୍ଷା କରିବ, କାରଣ ପାଞ୍ଚ ବର୍ଷ ଭିତରେ ଅପରାଜିତା ଷଡ଼ଙ୍ଗୀ ହଂସପାଳ ଉପରେ ଗୋଟେ ଛୋଟିଆ ବ୍ରିଜ୍ଟେ କରିପାରିଲେନି। ଆଜି ଆମ୍ବୁଲାନ୍ସଠୁ ଆରମ୍ଭ କରି ଫାୟାର ଗାଡ଼ିଠୁ ଆରମ୍ଭ କରି ପ୍ରତ୍ୟେକଟି ଗାଡ଼ି, ପ୍ରତ୍ୟେକଟି ଏମର୍ଜେନ୍ସି ଗାଡ଼ି ଭୁବନେଶ୍ୱର ଭିତରକୁ ପଶିବା ପାଇଁ କୋଡ଼ିଏ ମିନିଟ୍ ପଚିଶ ମିନିଟ୍ ଅପେକ୍ଷା କରୁଛି ହଂସପାଳ ଛକରେ। ଏଇଟା ହେଉଛି ଆଉଟପୁଟ୍। ଦେଶ ସ୍ୱାଧୀନତା ହେବାର 77 ବର୍ଷରେ ପହଞ୍ଚିଲାଣି, ଲୋକ ଏହା ଭିତରେ ବହୁବାର ନିର୍ବାଚିତ କରିସାରିଲେଣି। ଲୋକେ ବର୍ତ୍ତମାନ କେବଳ ହିସାବ ନିକାଶ କରିବେ, ଲୋକ କହିବେ ଯେ ଯିଏ ଆମ ପାଖକୁ ଆସିଛ ତୁମର ପରଫର୍ମାନ୍ସ ଦେଖାଅ, ତୁମର ଆଉଟପୁଟ୍ କ'ଣ ଅଛି। ବର୍ତ୍ତମାନ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ଯିଏ ଯିଏ ପ୍ରାର୍ଥୀ ହେଇଛନ୍ତି ସିଏ ବର୍ତ୍ତମାନ ଲୋକଙ୍କ ପାଖକୁ ନେଇକି ପରଫର୍ମାନ୍ସ ଯିବେ ଯେ ଦେଖନ୍ତୁ ଆମର ପୁରୁଣା ଟ୍ରାକ୍ ରେକର୍ଡ଼ ହେଉଛି ଏହା, ଆମେ ଏହା ଏହା କରିଛୁ, ଆମକୁ ଏଇଥିପାଇଁ ଭୋଟ୍ ଦିଅ। ଆମର କହିବା କଥା ଲୋକ ନିହାତି ପ୍ରଶ୍ନ ପଚାରିବେ, ଏଠି ଅପରାଜିତା ଷଡ଼ଙ୍ଗୀ ଏମ୍ପି ଥିଲେ ଦୀର୍ଘ ପାଞ୍ଚ ବର୍ଷ ଆଣି, ପାଞ୍ଚ ବର୍ଷ ଅପରାଜିତା ଷଡ଼ଙ୍ଗୀ ଏମ୍ପି ଥିଲା ଭିତରେ ପାଞ୍ଚ ପଞ୍ଚା ପଚିଶ ପଚିଶ କୋଟି ଟଙ୍କା ତାଙ୍କର ହେଉଛି ଏମ୍ପି ଲ୍ୟାଣ୍ଡ। ସେ ପଇସା ଖର୍ଚ୍ଚ କଲେ କେଉଁଠି? ସେ ବାବଦରେ ଲୋକ ପ୍ରଶ୍ନ ପଚାରିବେ, ଲୋକ ପ୍ରଶ୍ନ ପଚାରିବେ। ଆଜି ଆପଣ ଦେଖନ୍ତୁ, ଲୋକ କଟକରୁ ଭୁବନେଶ୍ୱର ଯଦି କୌଣସି ଆମ୍ବୁଲାନ୍ସ ଆସେ, ସେ ଆମ୍ବୁଲାନ୍ସ ହଂସପାଳ ଛକରେ କୋଡ଼ିଏ ମିନିଟ୍ ଅପେକ୍ଷା କରିବ, କାରଣ ପାଞ୍ଚ ବର୍ଷ ଭିତରେ ଅପରାଜିତା ଷଡ଼ଙ୍ଗୀ ହଂସପାଳ ଉପରେ ଗୋଟେ ଛୋଟିଆ ବ୍ରିଜ୍ଟେ କରିପାରିଲେନି। ଆଜି ଆମ୍ବୁଲାନ୍ସଠୁ ଆରମ୍ଭ କରି ଫାୟାର ଗାଡ଼ିଠୁ ଆରମ୍ଭ କରି ପ୍ରତ୍ୟେକଟି ଗାଡ଼ି, ପ୍ରତ୍ୟେକଟି ଏମର୍ଜେନ୍ସି ଗାଡ଼ି ଭୁବନେଶ୍ୱର ଭିତରକୁ ପଶିବା ପାଇଁ କୋଡ଼ିଏ ମିନିଟ୍ ପଚିଶ ମିନିଟ୍ ଅପେକ୍ଷା କରୁଛି ହଂସପାଳ ଛକରେ। ଏଇଟା ହେଉଛି ଆଉଟପୁଟ୍। ଗଲା ପାଞ୍ଚ ବର୍ଷ ଭିତରେ ଆମେ ଭୁବନେଶ୍ୱରରେ ସେମିତି କିଛି ଆଖି ଦୃଷ୍ଟିଆ ପରିବର୍ତ୍ତନ ଦେଖିପାରିଲୁ ନାହିଁ। ଆମେ ଆଶା ରଖୁଥିଲୁ ଜଣେ IAS ଅଫିସର, ଜଣେ ଏତେ ବଡ଼ ବଡ଼ ବାହାଦୁରୀ ମାରୁଥିବା, କଥାବାର୍ତ୍ତା କରୁଥିବା ଲୋକ, ଜଣେ କାଲି କାଗଜପତ୍ର ଦେଖୁଥିବା ଲୋକ ହୁଏତ ଭୁବନେଶ୍ୱର ପାଇଁ କିଛି କରିବେ। ସେମିତି କିଛି ଆମେ ଦେଖିପାରୁନି ଗଲା ପାଞ୍ଚ ବର୍ଷ ଭିତରେ। କିନ୍ତୁ ଅପରାଜିତା ଷଡ଼ଙ୍ଗୀ ପାଞ୍ଚ ବର୍ଷ ଭିତରେ କ'ଣ କରିଛନ୍ତି ଯାହାଦ୍ୱାରା ଆପଣ ବେନିଫିଟ୍ ହେଇଛନ୍ତି, ମୁଁ ଭୁବନେଶ୍ୱରବାସୀ ଜଣେ ବେନିଫିଟ୍ ହେଇଛି, ଆଉ ଜଣେ କିଏ ବେନିଫିଟ୍ ହେଇଛି, ତା'ର ଉତ୍ତର ରଖିବା ଆବଶ୍ୟକତା ଅଛି ଅପରାଜିତା ଷଡ଼ଙ୍ଗୀକୁ, ଯେ ସିଏ କହିବେ ଯେ ଏଇ ପାଞ୍ଚ ବର୍ଷ ଭିତରେ ଏହି କାମ କରିଛି। ଆର୍ ଆଉଟପୁଟ୍ ହେଉଛି ଏହା, ଆ ଦ୍ୱାରା ସାଧାରଣ ଗରିବ ଖଟିଖିଆ ମୂଲିଆ ମଜୁରିଆ ସାଧାରଣ ବର୍ଗର ମଧ୍ୟବିତ୍ତ ବର୍ଗର କୌଣସି ଲୋକ ଏହାଦ୍ୱାରା ବେନିଫିଟ୍ ହେଇଛି। ଏକଥା ଅପରାଜିତା ଷଡ଼ଙ୍ଗୀ ଲୋକଙ୍କ ଲୋଚନରେ ତାଙ୍କ ରିପୋର୍ଟ କାର୍ଡ଼ ଦେଖିବାକୁ ଅନୁରୋଧ। କେଉଁ ଫ୍ଲାଏଓଭର ହେଇଛି, କେଉଁ ଲୋକଙ୍କ ଜୀବନ ବଞ୍ଚେଇଛି ଆମେ ଦେଖିପାରୁ ନାହିଁ। ଆମେ ଆପଣଙ୍କୁ ଗୋଟିଏ ଉଦାହରଣ ଦେଉଛୁ, ଯଦି କୌଣସି ରୋଗୀ ଏଣ୍ଟାୟାର କୋଷ୍ଟାଲ ବେଡ଼୍ରୁ ଆପଣଙ୍କର କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଯାଜପୁର, ଅନୁଗୁଳ, ତାଲଚେର, ସୁନ୍ଦରଗଡ଼, ରାଉରକେଲା ଏଣ୍ଟାୟାର ସିଷ୍ଟମ୍ରୁ, କେଉଁଝର, ମାଲକାନଗିରି, କେଉଁଝର, ମୟୂରଭଞ୍ଜ ତକାତେ, କୌଣସି ଗୋଟିଏ ଜିଲ୍ଲାରୁ ଯଦି ରୋଗୀ ଆସେ, ସେ ରୋଗୀ ହଂସପାଳ ଛକରେ କୋଡ଼ିଏ ମିନିଟ୍ ଅପେକ୍ଷା କରିବ। ମୋତେ କୁହନ୍ତୁ, ଆପଣ ଚାହିଁବେ କି ଆପଣଙ୍କର ପରିବାର କୌଣସି ବ୍ୟକ୍ତି ଆମ୍ବୁଲାନ୍ସରେ ଯିବ ଆଉ ସେ ଆମ୍ବୁଲାନ୍ସ ହଂସପାଳ ଛକରେ କୋଡ଼ିଏ ମିନିଟ୍ ଅପେକ୍ଷା କରିବ? ନା ଆପଣ ଚାହିଁବେ ନା ମୁଁ ଚାହିଁବି। କିନ୍ତୁ ଅପରାଜିତା ଷଡ଼ଙ୍ଗୀଙ୍କର ନେଗ୍ଲିଜେନ୍ସ, ଅପରାଜିତା ଷଡ଼ଙ୍ଗୀଙ୍କର ଅପାରଦର୍ଶିତା, ଅପରାଜିତା ଷଡ଼ଙ୍ଗୀଙ୍କର ଅନ୍କାପାବିଲିଟି ପାଇଁ ଆଜି ପ୍ରତ୍ୟେକଟି ବର୍ଗର ଲୋକଙ୍କର ଆମ୍ବୁଲାନ୍ସ କୋଡ଼ିଏ ମିନିଟ୍ ଅପେକ୍ଷା କରୁଛି ହଂସପାଳ ଛକରେ। ନାଇଁ ଦେଖନ୍ତୁ, କଥା ସେୟା ନୁହେଁ, କଥା ହେଉଛି ବର୍ତ୍ତମାନ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ପାଖକୁ ଯାଉଛନ୍ତି ଭୋଟ୍ ମାଗିବା ପାଇଁ। ସେ ଲୋକଙ୍କୁ ଖାଲି ଏତେ କଥା କହିଦିଅନ୍ତୁ ଯେ ଆମେ ଯେଉଁ ଡିଲ୍ କରିବା ପାଇଁ ବସିଥିଲୁ, ଆମେ ଯେଉଁ ନେଗୋସିଏସନ୍ କରିବା ପାଇଁ ବସିଥିଲୁ, ଆମେ ଯେଉଁ ମହାଗଠବନ୍ଧନ ବିଜେଡ଼ି ଭିତରେ କରିବା ପାଇଁ ବସିଥିଲୁ, ତାହା ଆମ ଦ୍ୱାରା ଭୁଲ ଥିଲା ବୋଲି ସେ କଥା ଲୋକଙ୍କୁ କହିଦିଅନ୍ତୁ। ଆମେ କହିବୁ ଯେ ଲୋକ ଡିସାଇଡ଼୍ କରିବେ କାହାକୁ ଭୋଟ୍ ଦେବେ, ମନମୋହନ ରାଉତରାୟ। ସେ ଲୋକଙ୍କ ପାଖରେ ଏତିକି ଖାଲି କହିଦିଅନ୍ତୁ ଯେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିର ଲଗାତାର 15 ଦିନ ଚାଲିଲା ଗଠବନ୍ଧନ ହେବ ବୋଲିକି ଗଠବନ୍ଧନ ହୋଇପାରିଲା ନାହିଁ। ଆମେ ଗୋଟେ କଥା କହି ରଖିବା ପାଇଁ ଚାହୁଁ, ଏଠି ମନମୋହନ ରାଉତ ଥାଏ, ଏଠି ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ଏଠି ଅରୁପ ପଟ୍ଟନାୟକ ହୁଅନ୍ତୁ, ଏଠି ସମୀର ପାତ୍ର ହୁଅନ୍ତୁ, ସମସ୍ତେ ଗୋଟିଏ ଭାଡ଼ିର ପାରା। ଏ ସମସ୍ତଙ୍କ ଭିତରେ ଡିଲ୍ ହେଇଛି, ଏ ସମସ୍ତଙ୍କ ଭିତରେ ନେକ୍ସସ୍ ଅଛି, ଏ ସମସ୍ତଙ୍କ ଭିତରେ ନେଗ୍ଲିଜେନ୍ସ ଅଛି ଯେ ଆମେ କେମିତି ଏଠି କଂଗ୍ରେସକୁ ସ୍ମାସ୍ କରିବା। କିନ୍ତୁ ସାଧାରଣ ଲୋକ, ଗରିବ ଖଟିଖିଆ ମୂଲିଆ ମଜୁରିଆ ରିକ୍ସାବାଲା ଅଟୋବାଲାଠୁ ଆରମ୍ଭ କରି ସମସ୍ତେ ଜାଣିଛନ୍ତି କଂଗ୍ରେସ କ'ଣ, ଏବଂ ଏଠି ଭୁବନେଶ୍ୱରରେ କଂଗ୍ରେସର ଯେଉଁ କ୍ୟାଣ୍ଡିଡ଼େଟ୍ ହେଇଛନ୍ତି ଲୋକ ଜାଣିଛନ୍ତି ସେ ବ୍ୟକ୍ତିର ବ୍ୟକ୍ତିତ୍ୱ କ'ଣ। ଆମେ ଲଢ଼େଇରୁ, କଂଗ୍ରେସ ଦଳ ଲଢ଼େଇରୁ ତିଆରି ହେଇଛି, କଂଗ୍ରେସ ଦଳ ଖରିବ ଖଟିଖିଆ ମୂଲିଆ ମଜୁରିଆଙ୍କ ଦଳ। ଲୋକ ଜାଣିଛନ୍ତି ଯେ ଆମେ କାହାକୁ ନିର୍ବାଚିତ କରିବୁ ଏବଂ ଉଚିତ କ୍ୟାଣ୍ଡିଡ଼େଟ୍ ଆମ ପାଇଁ କିଏ। ଏକଥା ଲୋକ ନିର୍ଣ୍ଣାୟକ ଭୂମିକା ନେବେ, ଲୋକ ଚିନ୍ତା କରିବେ ଯେ ଆମେ ଗଲା ପାଞ୍ଚ ବର୍ଷ ଭିତରେ କାହାର ପାଖରୁ ପରଫର୍ମାନ୍ସ ଦେଖିଛୁ, ଆମେ ଗଲା ପାଞ୍ଚ ବର୍ଷ ଭିତରେ
ଦେଖିଛୁ ଯେ କେଉଁ ବ୍ୟକ୍ତିତ୍ୱ ଲୋକମାନଙ୍କ ପାଇଁ ଲଢ଼େଇ କରିଛି, ଏ ଜିନିଷ ଲୋକ ବାଛିବେ ଆମେ କହିବା ପାଇଁ କିଏ ନା ଆପଣ କହିବା ପାଇଁ କିଏ। ୟେସ୍, ଆପଣ ଭଲ କଥାଟି କହିଲେ। ଯେତେବେଳେ ଗ୍ୟାସ୍ ଦର ବଢ଼ିଛି, ଯେତେବେଳେ ଛାତ୍ରମାନଙ୍କର ଇସ୍ୟୁ ହେଇଛି, ଯେତେବେଳେ ଯୁବକମାନଙ୍କର ଇସ୍ୟୁ ହେଇଛି, ଯେତେବେଳେ ଏଠି ଓଡ଼ିଶାରେ ମମତା ମେହର ଇସ୍ୟୁ ହେଇଛି, ଏଠି ଓଡ଼ିଶାରେ ସସ୍ମିତା ବେହେରା ଇସ୍ୟୁ ହେଇଛି, ଯେତେବେଳେ ଏଠି ଓଡ଼ିଶାରେ ବିଜେପି କଲେଜରେ ମହିଳାଙ୍କୁ ରାଗିଂ କରିବାର ଇସ୍ୟୁ ହେଇଛି, ଏଣ୍ଟର ଇସ୍ୟୁ ଅଲ୍ ଓଭର ଓଡ଼ିଶାର ପ୍ରତ୍ୟେକଟି ପଲିଟିକାଲ ଇସ୍ୟୁରେ ଯଦି କୌଣସି ଛାତ୍ର ସଂଗଠନର ସଭାପତି କି ଛାତ୍ର ସଂଗଠନର ନେତା ଲୋକଙ୍କ ପାଇଁ ରାଜରାସ୍ତା କରୁଛନ୍ତି, ତାହେଲେ ଲୋକ ନିର୍ଣ୍ଣାୟକ ଭୂମିକା ନେବେ, ଲୋକ ଚିନ୍ତା କରିବେ ଯେ ଆମର ଭୋଟ କାହା ପାଇଁ। ନା ନା, ଶୁଣନ୍ତୁ, ଆସିର ନବାଜ ଆନ୍ଦୋଳନକୁ ଓହ୍ଲାଇଛନ୍ତି ନା, ତାହାର ଡିସାଇଡ଼ ସାଧାରଣ ଲୋକ କରିବେ। ଲୋକ ନିହାତି ଭାବରେ ବାଛ ବିଚାର କରିବେ ଯେ ଏ ବ୍ୟକ୍ତି ପାଞ୍ଚ ବର୍ଷ ଭିତରେ କରିଛି କ'ଣ। ଇଏ ଅପରାଜିତା ଷଡ଼ଙ୍ଗୀଙ୍କୁ ଆମେ ଭୋଟ ଦେଲୁ, ରାଜସ୍ୱରୁ ଦରମା ନେଲେ, ଅପରାଜିତା ଷଡ଼ଙ୍ଗୀଙ୍କର ଗାଡ଼ି ଚାଲିବ, ଆମ ଆମ୍ବୁଲାନ୍ସ ଅଟକିବ, ଅପରାଜିତା ଷଡ଼ଙ୍ଗୀଙ୍କର ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ସବୁ ପ୍ରକାର ସୁବିଧା ଦିଆଯିବ, ତାଙ୍କୁ ଏମ୍ପି ଲ୍ୟାଣ୍ଡ ଦିଆଯିବ, ତାଙ୍କୁ ଫ୍ଲାଇଟ୍ ଟିକେଟ୍ ଫ୍ରି ଦିଆଯିବ, ଟ୍ରେନ୍ ଟିକେଟ୍ ଫ୍ରି ଦିଆଯିବ, ସବୁ ଜିନିଷ ଫ୍ରି ଦିଆଗଲା ପରେ, ରାଜସ୍ୱରୁ ଅର୍ଥ ଖର୍ଚ୍ଚ ହେଲା ପରେ, ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରବାସୀଙ୍କୁ କ'ଣ ଦେଇଛନ୍ତି? ଆଉ ଗୋଟିଏ ସାଧାରଣ ପରିବାରରୁ ଜନ୍ମ ହୋଇକି ଆସୁଥିବା ଜଣେ ଛାତ୍ର ନେତାଟିଏ, ସେ ଭୁବନେଶ୍ୱରବାସୀଙ୍କ ପାଇଁ, ସାରା ଓଡ଼ିଶା ଲୋକଙ୍କ ପାଇଁ, ସାଢ଼େ 4 କୋଟି ଓଡ଼ିଆଙ୍କର ଛାତ୍ର ସମାଜ ପାଇଁ କ'ଣ କରିଛନ୍ତି? ସେ ବାସ ବିଚାର ସାଧାରଣ ଭୁବନେଶ୍ୱରବାସୀ କରିବେ।